ଅଇଲିମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ କଳାରି ଗଜମତୀ ମୁକୁତାର ହାର ଦିଓମା ସରସ୍ୱତୀ ବିଦ୍ୟା ଭଣ୍ଡାର। ନମସ୍କାର, ସରସ୍ୱତୀ ପୂଜା ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସେ ସରସ୍ୱତୀ ପୂଜା ହେଉ ବା ଗଣେଶ ପୂଜା ହେଉ, ଏହାର ମଜା କିନ୍ତୁ ପୁରା ଅଲଗା। ସେ ରାତିଯାକ ଅନିଦ୍ରା ହେଇ ସାଜସଜ୍ଜା କରିବାଠାରୁ ଆରମ୍ଭ କରିକି ତା ପରଦିନ ପୁଷ୍ପାଞ୍ଜଳି ଦେଇ ଭୋଗଖିଆ ଏବଂ ବୁଲାବୁଲି, ଯିଏ ଏସବୁ କରିଛି ସେ ହିଁ ତା'ର ମଜା ପାଇଛି। ସେଥିରେ ପୁଣି ସରସ୍ୱତୀ ପୂଜା ଗଲା ପରେ ବରକୋଳିଖିଆ ଆରମ୍ଭ ହେବ। ଏ ସରସ୍ୱତୀ ପୂଜାରେ ତ ଆମେ ବିଭିନ୍ନ ପ୍ରକାର ଭୋଗ ସବୁ କରିଥାଉ, ଖଇ ଚକଟା, ଚୁଡ଼ା ଚକଟା, ଚୁଡ଼ା ଘଷା, ସେଓ ବୁତି, ଏମିତି ଅନେକ କିଛି। ଆଜି ମୁଁ ଆପଣମାନଙ୍କୁ ସେ ଖଇ ଚକଟା କରିକି ଦେଖାଇବି। ସେଥିପାଇଁ ମୁଁ କିଛି ଖଇକୁ ନେଇଛି, ସେଥିରେ ଏବେ ଅଳ୍ପ ଛେନା ଏବଂ ଗୁଡ଼କୁ ଦେଇଦେଉଛି। ଯଦି ଉଖୁଡ଼ାକୁ ପାଗ କରିକି ନିଆହେଇଥିବ ତାହେଲେ ଆପଣମାନେ ଗୁଡ଼ ଦେବେନି, ନହେଲେ ଅଳ୍ପ ଗୁଡ଼ ଦେଲେ ବି ଚଳିବ। ତାପରେ ଏଥିରେ କିଛି ବୁନ୍ଦି ବା ଯଦି ଲଡ଼ୁ ଭୋଗ ହୋଇଥିବ ସେଇ ଲଡ଼ୁକୁ କିଛି ଭାଙ୍ଗିକି ଦେଇଦେବା। ବର୍ତ୍ତମାନ ଏଥିରେ ବିଭିନ୍ନ ପ୍ରକାରର ଫଳକୁ କାଟିକି ଦେଇଦେବା, ଏଇ ଯେମିତି କଦଳୀ, ସେଓ, ଅଙ୍ଗୁର, କାକୁଡ଼ି, ନଡ଼ିଆ, କିଛି ଡାଳିମ୍ବକୁ ଛଡ଼େଇକି ଆପଣମାନେ ନିଜ ଇଚ୍ଛା ଅନୁସାରେ ଯାହା ବି ଫଳ ପାଇବେ ସେସବୁ ଜିନିଷକୁ ଦେଇଦେବେ। ତାପରେ ଏଇ ଚକଟା ଭୋଗରେ ଆଉ କିଛି କରିବାକୁ ନଥାଏ, କେବଳ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦିଆଯାଏ। ଆପଣମାନେ ଚାହିଁଲେ ଏଥିରେ ଅନ୍ୟାନ୍ୟ ଜିନିଷ ମଧ୍ୟ ମିଶାଇ ପାରିବେ, ନହେଲେ ଏତିକି ଜିନିଷରେ ବି ଏଇଟା ଖାଇବାକୁ ବେଶ ସୁଆଦିଆ ଲାଗିଥାଏ। ଓଡ଼ିଶାର ଅଧିକାଂଶ ପୂଜା ପଣ୍ଡପରେ ଦେଖିବେ ଏଇଭଳି ଚୁଡ଼ା ଚକଟା, ଖଇ ଚକଟା, ଚୁଡ଼ା ଘଷା, ସେଉଗୁଣ୍ଡି, ଫଳ ଚକଟା, ଏଇଭଳି ଭୋଗ ସବୁ ଲାଗି କରାଯାଏ। ଆଉ ଏଇଭଳି ଭୋଗ ହୋଇଗଲା ପରେ ଦୋନାରେ ସମସ୍ତେ ମିଶିକି ଖାଇବାର ମଜା ମଧ୍ୟ ପୁରା ଅଲଗା।